फिल्म स्टोरी जदि परिवार रे किछि घटना घटले जेतिक दरकार सेतिक ही देखा होची आगुरु गोटे कोन गोटे भरपूर लागुथला एबे सेही अभावटा फील करुछि मु तो फील करुछि लोकंको केम लागुछि मु जाननी किंतु सोशल स्टोरी एठू आमे जेतेबेले दूरे ही जाऊ मते लागे जेमती सामाजिक संस्कार स्नेह भल पाइबा ए सब ऊपर भी बहुत प्रभाव पड़े फिल्म रो मेनली तो लोक जेमती बुझुचन सेमती करुचन लोकों को चॉइस अनुजाई आमको करबा को ही पड़िबो या होची कथा अगुरु अब एक्ट्रेस माने कोन मेकअप नउथिले ना सेमती शूटिंग होतला मु जेते आस्तिल से तरह मेकअप फेकअप रंगीन पर्दा जेतला ना थिला बाबा आम कह वर्तमान जो यदि पांच सात वर्ष तलर कथा देखु हर पट्टनायक हूँ निर्देशक हर पट्टनायक हूँ आक्टर किंबा विभिन्न मिहिर दास हूँ ये जिन सब मामिना ये सब जिन सब जो रुनु आम सब देखी आसू विभिन्न सब आर पार चली गले से मुहूर्त आपत पुणा लोक देखा भी तो दी तीन जन पाँच जन थे ଆପଣ ସେଇ ମୁହୂର୍ତ୍ତଟାକୁ କେମି ଭାବୁଛନ୍ତି ମାନେ କେମିତି ସେଇଟା ମେସୋ ମାନେ ସମାନ ଅଳ୍ପ ବୟସର ପିଲାମାନେ ଏବେ ତ ରିସେଣ୍ଟଲି ପିଣ୍ଟୁ ବି ଚାଲିଗଲେ ଏଇ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ଆଗରୁ ଗୋଟେ ଫିଲ୍ମରେ ଡବିଂ ପାଇଁ ମୁଁ ଯାଇଥିଲି କଲିକତା ସେତିକିବେଳେ ଗ୍ଲୋରିଆ ମହାନ୍ତି ଆଉ ଝରଣା ଦାସଙ୍କୁ ମୁଁ ଚିହ୍ନିଥିଲି ତ ସେ ଦୁଇ ଜଣଙ୍କ ସହିତ ମିଶିକି ମୋତେ ଲାଗିଲା ଯେ ଏଇ ମାହୋଲଟା ବି ଭଲ ତ ତାପରେ ଆସ୍ତେ ଆସ୍ତେ ବହୁତ ଦିନ ମୁଁ ବନ୍ଦ ରହିଯାଇଥିଲି ତାପରେ ଯେତେବେଳେ ଆକ୍ଟିଂ କରିବା ଆରମ୍ଭ କଲି ତାପରେ ଭାବିଲି ଯେ ଅଭିନୟଟା ବି କିଛି ମନ୍ଦ ନୁହେଁ ମଣିଷ ଯେକୌଣସି ଲାଇନ୍ରେ ଯାଇକି କାମ କରିପାରିବ ନିଜକୁ ଠିକ୍ଠାକ୍ ରଖିକି କାମ କରିବାଟା ହିଁ ଭଲ ଜିନିଷ ଯେଉଁଟାକି ମୁଁ ମୋ ସହିତ ସେସବୁ ଜିନିଷ ସେଇ ଗୁଣଗୁଡ଼ାକ ମୋ ପାଖରେ ଅଛି ଆଉ ମୁଁ ବି ଚାହେଁ ସଦାବେଳେ ଯେଉଁଠିକୁ ବି ଯିବି ସମସ୍ତଙ୍କୁ ନେଇକି ମିଳିମିଶିକି ଚଳିବି ଆଉ ଠିକ୍ସେ କାମ କରିବି ଆଉ ଯଦି କେହି କିଛି କୁହନ୍ତି ଯେ ଅପା ଏଇ ଜାଗାଟା ଟିକିଏ ଏଇଭଳିଆ କରିଥିଲେ କେମିତି ଲାଗନ୍ତା ଭଲ ଲାଗନ୍ତା ଆପଣ ଆଉ ଥରେ ଟ୍ରାଏ କରିବି କେବେ ମୁଁ ମାନେ ଅସ୍ୱୀକାର କରିନି ଯେ ମୁଁ କରିବିନି ବା ସହଯୋଗ କରିବିନି ଏବେକା ଇଏ ଭିତରେ ଲୋକଙ୍କ ଭିତରେ ଟିକିଏ ସେଇସବୁ ଜିନିଷର ଅଭାବ ରହିଯାଉଛି ଆମେ ସଦାବେଳେ ଚାହିଁବା କ'ଣ ଆମର କ୍ୱାଲିଟିଟାକୁ ଯେତେ ଅଧିକରୁ ଅଧିକ ଡେଭଲପ୍ କରିହେବ କିଛି ଲୋକଙ୍କ ସଂସ୍ପର୍ଶରେ ଆସିବା ପରେ ବି ବହୁତ ଗୁଣ ନିଜ ଭିତରେ ପ୍ରସ୍ଫୁଟିତ ହୁଏ ଆଉ ଜଣେ ଜଣେ ଅଛନ୍ତି ହଁ ମୋ କାମ କରିବା କଥା ତ କରିବ ମୁଁ ସଦାବେଳେ ଆଜି ପର୍ଯ୍ୟନ୍ତ ଟ୍ରାଏ କରିଛି ଯେତେ ଭଲରୁ ଭଲ ଲୋକଙ୍କୁ ଦେଇପାରିବି ସେଇ ମନୋଭାବଟା ସବୁ ଆର୍ଟିଷ୍ଟଙ୍କ ଭିତରେ ରହିଲେ ଆମ ଇଣ୍ଡଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ ରହିବ ଭଲ ରହିବ ଆଉ ମାନେ ସବୁ ଲାଇନ୍ରେ ଭଲ ମନ୍ଦ ଅଛି ଏଇ ମାନେ ନିଜ ଦେହର ଯତ୍ନ ନେବା ଏଇସବୁ ଗୁଡ଼ାକ ସମସ୍ତେ ଯଦି ପିଲାବେଳୁ ନିଜର ସ୍ୱାସ୍ଥ୍ୟ ପ୍ରତି ସେତିକି ଜାଗ୍ରତ ରୁହନ୍ତେ କମ୍ ସମୟରେ ହୁଏତ ରୋଗାକ୍ରାନ୍ତ ହୁଅନ୍ତେନି କି ଅଳ୍ପ ବୟସରେ ଆମମାନଙ୍କୁ ଛାଡ଼ିକି ସେମାନେ ଚାଲି ଯାଇନଥାନ୍ତେ ଏମିତି ବି ଫିଲ୍ ହୁଏ ବେଳେବେଳେ ରିସେଣ୍ଟଲି ଏଇ ପିଣ୍ଟୁ ନନ୍ଦାଙ୍କ କଥାଟା ବଡ଼ ଦୁଃଖ ଲାଗିଲା ରାଇ ସେ ବି ହଠାତ୍ ମାନେ ସବୁକୁ ସ୍ୱୀକାର କଲାବେଳକୁ ଏବେ ବି ଲାଗେ ଯେମିତି ସେମାନେ ସବୁ ଆମ ସାଙ୍ଗରେ ଅଛନ୍ତି ନିହାତି ଭାବେ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ତ ଏବେ ଆମେ ପଚାରିବା ଆପଣଙ୍କର ଯେଉଁ ପୁରୁଣା ଆକ୍ଟ୍ରେସ୍ ଅଛନ୍ତି ତାଙ୍କ ଭିତରୁ ଆପଣଙ୍କ ପ୍ରିୟ କି ସେତେବେଳେ ମୋର ସମସ୍ତେ ପ୍ରିୟ ମାନେ ମହେଶ୍ୱତା ରାୟ ଅପରାଜିତା ତନ୍ଦ୍ରା ଭାଉଜ ଗୀତା ରାଓ ଗ୍ଲୋରିଆ ମାଉସୀ ଏମାନେ ସମସ୍ତେ ସମସ୍ତଙ୍କ ସହିତ ବହୁତ ପାଖରୁ ମିଶି ସେମାନେ ବି ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ ଏବେକାର ବି କିଛି ଆର୍ଟିଷ୍ଟ ଯେମିତି ଲିପ୍ସା ହଁ ତାପରେ ଜେସି ଝିଲିରେ ଯିଏ କରୁଛି ସିଏ ନିକିତା ଆଉ ଦେବସ୍ମିତା ବହୁତ ଜଣ ଅଛନ୍ତି ଆମର ସିରିଏଲ୍ର ଆର୍ଟିଷ୍ଟ ବି ସେ ହିରୋ ହିରୋଇନ୍ ସମସ୍ତଙ୍କ ସହିତ ମୋର ବହୁତ ଭଲ ପଡ଼େ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ ମୋ ସହିତ ତ ମୁଁ କେବେ ବି ଫିଲ୍ କରିନି ସେମାନଙ୍କର କିଛି
ମାନେ ବ୍ୟବହାର ବି ବହୁତ ବଢ଼ିଆ, ଆଉ ମିଶିବା ଶୈଳୀଟା ବି ବହୁତ ଭଲ, ଖୁସି ଲାଗେ। ତ ଆପଣ ସେଇ ଯେଉଁ ମୁହୂର୍ତ୍ତ, ଯେଉଁ ସାଙ୍ଗ ସାଙ୍ଗସାଥି ହେଇଥିଲେ ଯେତେବେଳେ ପୁରୁଣା ଥିଲେ, ସେ ଏବେ ଯଦି ଦେଖା ହେବେ, ସେ ସାଙ୍ଗସାଥି ଦେଖା ହେଉଛନ୍ତି, ତ କେମିତି ଆପଣ ତାଙ୍କ ସାଙ୍ଗରେ କେମିତି କ'ଣ କଥାବାର୍ତ୍ତା ଏବେ ଆଲୋଚନା ଚାଲିଛି, ତ କେମିତି ଗୋଟେ କ'ଣ ରିସେଣ୍ଟଲି ଘରୋଇ ସମ୍ପର୍କ, ତ ଘରୋଇ ଆଲୋଚନା ହିଁ ହୁଏ, ଘରେ ସମସ୍ତେ କେମିତି ଅଛନ୍ତି, ତାଙ୍କ ଘରେ ସମସ୍ତେ କେମିତି ଅଛନ୍ତି, ସେଇଭଳିଆ ସମ୍ପର୍କଟା। ଆମେ ତ ଶୁଣିଛୁ ଆପଣଙ୍କର ଏ ଲାଇନ୍କି ଆପଣ ଆସିବା ପୂର୍ବରୁ ଆପଣ ଗୀତିକାର ହେବାକୁ ଚେଷ୍ଟା କରୁଥିଲେ, ତ ସେଇ ଆପଣଙ୍କର ଗାୟିକାର ହେବାକୁ ଚେଷ୍ଟା କରୁଥିଲେ, ତ ସେଇ ଗାୟିକା ହିସାବରେ ଆପଣ ଆମେ ଦର୍ଶକମାନଙ୍କୁ ଯଦି ଗୋଟିଏ ଗୀତ ଆଗରୁ ବହୁତ ଶୁଣିଛନ୍ତି, ଶୁଣି ଶୁଣିକି ବୋର୍ ବି ହେଇଯାଇଥିବେ, ତଥାପି ଗୋଟେ ଛୋଟିଆ ପଦେ ଦେଲେ ବି ଚଳିବ। ମୋର ବହୁତ ଦିନ ହେବ ଦେହ ପା ଭଲ ନଥିଲା, ଥଣ୍ଡା ଫଣ୍ଡା ଧରିକି କାଶ ଫାଶ ହେଇକି ଟିକେ ଦେହ ଭଲ ନାହିଁ, ତଥାପି କହୁଛନ୍ତି ଯେତେବେଳେ ଗାଇବି ଗୋଟେ ହିନ୍ଦୀ ଗୀତ ମନେ ଅଛି, ସେଇଟାରୁ ଦୁଇ ଚାରି ଲାଇନ୍ ଶୁଣେଇଦେବି। ବିଛିଡ଼େ ଅଭି ତୋ ହମ ବସ କଲ ପରସୋ ଜିଉଙ୍ଗି ମୈଁ କୈସେ ଇସ ହାଲ ମେଁ ବରସୋ ମୌତ ନାଇ ତେରିଆ କ୍ୟୁଁ ଆଇ ହାଏ ଲମ୍ବୀ ଜୁଦାଇ ଚାରି ଦିନୋଁ କା ପ୍ୟାରି ରବ୍ବା ବଡ଼ି ଲମ୍ବୀ ଜୁଦାଇ ଲମ୍ବୀ ଜୁଦାଇ ଲମ୍ବୀ ଜୁଦାଇ ଲମ୍ବୀ ଜୁଦାଇ। ନମସ୍କାର, ବହୁତ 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 ଧନ୍ୟବାଦ ଆମ ପିପିଏଲ୍ ଓଡ଼ିଆକୁ ଆପଣ ସମୟ ଦେଇଥିବାରୁ, ଆପଣ ବହୁ ମୂଲ୍ୟବାନ ସମୟ ଦେଉଥିଲେ, କାରଣ ଆପଣ ସୁଟିଂ ସେଟ୍ରୁ ଆପଣ ଆସିଛନ୍ତି, ବହୁତ ମୂଲ୍ୟବାନ ସମୟ ବି ଦେଇଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ, ଆପଣ ଦୀର୍ଘାୟୁ ହୁଅନ୍ତୁ। ତେବେ ଦର୍ଶକମାନେ, ଆପଣ ଦେଖୁଥିଲେ ଏହି ପୁରାତନ କଳାକାର ଯିଏ ଅଛନ୍ତି, ଆଜି ମଧ୍ୟ ସେ କଳା ଜଗତକୁ ବଞ୍ଚାଇ ରଖିଛନ୍ତି, ତାଙ୍କ ନିଖୁଣ ପ୍ରତିଭାର ଅଧିକାରରେ ସେ ଲୋକମାନଙ୍କୁ କିଣିପାରିଛନ୍ତି, ବିଭିନ୍ନ ଚଳଚ୍ଚିତ୍ର ହେଉ, ବିଭିନ୍ନ ନାଟକ ହେଉ, ବିଭିନ୍ନ ମେଗା ସିରିଏଲ୍ ମାଧ୍ୟମରେ ସେ ଲୋକମାନଙ୍କୁ ବାନ୍ଧି ରଖିପାରିଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧାକୁ ବାନ୍ଧି ରଖିପାରିଛନ୍ତି। ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସେ ଆହୁରି ଏମିତି ଉତ୍ତରୋତ୍ତର ଉନ୍ନତି ହେଉ, ଆମ ପିପିଏଲ୍ ଓଡ଼ିଆ ମାଧ୍ୟମରୁ ତାଙ୍କୁ ଅଶେଷ ଅଶେଷ ଉନ୍ନତି ପାଇଁ କାମନା କରୁଛୁ। କଟକରୁ କ୍ୟାମେରା ପର୍ସନ ଚିନ୍ନୁଙ୍କ ସହ ତନ୍ମୟ ପଣ୍ଡା, ପିପିଏଲ୍ ଓଡ଼ିଆ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। For business inquiry, contact 7873-456-786. Smile World Jewelers. Oh.